ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସାତ୍ୟକୀ ପୁଣି ଆସିଗଲି ମଞ୍ଜି କଥାର ଆଉ ଏକ ନୂତନ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆମର ଶେଷ ଏପିସୋଡ଼ଟି ଥିଲା ଯେ ଆମେ ଆମ ଟଙ୍କାକୁ କ'ଣ ଭୂତ ଖାଇଲା। ଆପଣମାନେ ଆଶା କରେ ଏଇ ଶେଷ ଅଧ୍ୟାୟଟିକୁ ଦେଖିକି ଆପଣଙ୍କର କିଛି ମୂଲ୍ୟବାନ ମତାମତ ଦେବେ, ଯଦି ଦେଇନଥାନ୍ତି। ଆଉ ଭଲ ଭ୍ୟୁ ଦେଉଛନ୍ତି ଆମମାନଙ୍କୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆସିବା ଆଜିର ମୁଖ୍ୟ ପ୍ରସଙ୍ଗକୁ। ଆମର ଯାହା 16-17 ବର୍ଷ ହେଲା ହେଇନଥିଲା, ଏବେ ଆମର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆରମ୍ଭ କରିଛନ୍ତି ଜନତା ଦରବାର। ପ୍ରତିଦିନ ସେ 2 ଘଣ୍ଟା ସମୟ ଦେଉଛନ୍ତି ଜନସାଧାରଣଙ୍କର ଅଭିଯୋଗ ଶୁଣିବା ପାଇଁ। ଆପଣ ତ ଦେଖିଥିବେ, ଗତକାଲି ମଧ୍ୟ ସେ 2 ଘଣ୍ଟା ଟାଇମ୍ ଦେଇଥିଲେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ପାଇଁ, ଯେଉଁଥିରେ ସେ ଖାଲି ନଥିଲେ, ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଥିଲେ, ଆମର ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର ଥିଲେ, ଆଉ ବିଭିନ୍ନ ବିଭାଗର ସଚିବ ଥିଲେ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ହେଉଥିଲା, ସିଏ ଇମିଡ଼ିଏଟଲି ସେ ଲୋକ ଯେଉଁ ଜାଗାରୁ ଆସୁଛନ୍ତି, ସେଠିକାର ରେସ୍ପେକ୍ଟେବଲ୍ ଆମର ଯେଉଁ କଲେକ୍ଟର୍ସ ଅଛନ୍ତି, ସେମାନଙ୍କୁ ଫୋନ୍ କରି ଡିଟେଲ୍ସ ଜାଣୁଥିଲେ ଏବଂ ତାକୁ ମଧ୍ୟ ଅର୍ଡ଼ର ଦେଉଥିଲେ ଯେ ଏଇ ପର୍ଟିକୁଲାର that ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ଇଏ ତ ଭଲ କଥା, ବହୁତ ଭଲ କଥା। ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ ହେ, ଆମମାନେ ଖୁସି ହେବା କଥା। ଲୋକ ତ ବହୁତ କଥା କହିବେ, ଆ ପଛରେ ବି ଗୁଡ଼ାଏ ନେଗେଟିଭ୍ କମେଣ୍ଟସ୍ ବି ଆସୁଛି। ଠିକ୍ ଅଛି, ସବୁ ଜିନିଷର ନେଗେଟିଭ୍ ପଜିଟିଭ୍ କମେଣ୍ଟସ୍ ଆସିବା ଦରକାର। କାହିଁକିନା ଯଦି ନେଗେଟିଭ୍ କମେଣ୍ଟସ୍ ସବୁ ଖରାପ, ସେଇଟା ବି କହିବା ଠିକ୍ ନୁହେଁ। କାରଣ ନେଗେଟିଭ୍ କମେଣ୍ଟସ୍ ବି ଆମେ କିଛି ଜାଣିବା, ଯଦି କିଛି ଭୁଲ ହେଇଥାଏ ଆମର ଗଭର୍ଣ୍ଣମେଣ୍ଟର, ସିଏ ଫର୍ଦର କରେକ୍ଟିଭ୍ ଷ୍ଟେପ୍ସ ନେବ। ତ ଦର୍ଶକ ବନ୍ଧୁ, କିନ୍ତୁ ଆ ଭିତରେ କିଛି ଜିନିଷ ଆମକୁ ଭାବିବାର ଅଛି। ଆମର ଯେଉଁ ପୂର୍ବ ସରକାର, ସେ ତ ପ୍ରାୟ 16-17 ବର୍ଷ ହେବ ଜନତା ଦରବାର ବା ଜନସାଧାରଣଙ୍କ ଅଭିଯୋଗକୁ ଶୁଣାଣି ବନ୍ଦ କରିଦେଇଥିଲେ। ତାପରେ ବିଭିନ୍ନ ବିଭାଗର ଅଭିଯୋଗ ଶୁଣାଣି ପାଇଁ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ସେମାନେ ଆକ୍ସେପ୍ଟ କରୁଥିଲେ। ତାପରେ ଜନସାଧାରଣଙ୍କର ଟୋଟାଲ ସଚିବାଳୟ ଆସିବା ବି ବହୁତ କଷ୍ଟକର ପାଠ ହେଇଗଲା। ସେ ପାସ୍ ଆଣିବାକୁ ପଡ଼ିବ, ବିଭିନ୍ନ ବିଭାଗର ପରମିସନ୍ ଆଣିବାକୁ ପଡ଼ିବ, ଯେଉଁଟାକି ବହୁତ ବଡ଼ କାଠିକର ପାଠ ଆମର ଆପଣଙ୍କ ଭଳି ସାଧାରଣ ଲୋକଙ୍କ ପାଇଁ। ତ ଜନସାଧାରଣ ସହିତ ଡାଇରେକ୍ଟ କଣ୍ଟାକ୍ଟ ବୋଧେ ଆମ ମୁଖ୍ୟମନ୍ତ୍ରୀଙ୍କର ବା ବିଜେଡି ଗଭର୍ଣ୍ଣମେଣ୍ଟ ପୁରା ବନ୍ଦ ହେଇଯାଇଥିଲା। କାହିଁକିନା ସବୁ ତ ଲୋକ ପ୍ରତିନିଧିମାନଙ୍କର କିଛି ଅଧିକାର ନଥିଲା। ଆଉ ଯାହା ଆମର ସବୁ ଆପଣ ଜାଣିଛନ୍ତି, ସବୁ ବ୍ୟୁରୋକ୍ରେସି ବା ବ୍ୟୁରୋକ୍ରେଟ୍ସ ମାନେ ସବୁ କରୁଥିଲେ। ତେଣୁ ସେଥିପାଇଁ ଜନସାଧାରଣଙ୍କ ସହିତ ସିଧାସଳଖ ଜଡ଼ିତ ହେବାର ସରକାର ପୁରା ଭୁଲି ଯାଇଥିଲା ଲାଷ୍ଟ 10-15 ବର୍ଷ ହେବ। ତ ଏବେ ସେଇଟା ଆରମ୍ଭ ହେଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଏମିତି ଯଦି ନିଜେ ଚାହିଁବେ ଆମର ଜନସାଧାରଣଙ୍କୁ ଭେଟିବା ପାଇଁ, ଭେଟିବେ, ଭେଟୁଛନ୍ତି। କିଛି କେସ୍ ମଧ୍ୟ ସାଙ୍ଗେ ସାଙ୍ଗେ ସେଇଠି ଅନ୍ the spot ସମାଧାନ ହେଉଛି, ବହୁତ ଭଲ କଥା। କିନ୍ତୁ ଆମର ଦେଖିବାକୁ ଗଲେ ଆମର ଜନସଂଖ୍ୟା 4.5 କୋଟି ଜନସଂଖ୍ୟା, ଆମର ସବୁ ଲୋକଙ୍କର କିଛି ନା କିଛି ରହୁଛି ପ୍ରୋବ୍ଲେମ୍। ଆଉ ଯଦି ଆମେ ଚାହିଁବା ତାକୁ ସମାଧାନ କରିବା ପାଇଁ, ଇ ଖାଲି ମୁଖ୍ୟମନ୍ତ୍ରୀ କି ତାଙ୍କର ଦୁଇ ତିନି ଜଣ କ୍ୟାବିନେଟ୍ ମିନିଷ୍ଟର ବସିକି ଆକୁ ସମାଧାନ କଲେ କରିପାରିବେନି। କାହିଁକିନା ଏଇଟା ଏଇଟା ସମୟ ସାପେକ୍ଷ ଆଉ ଏଇଟା ହେଇପାରିବନି। କାହିଁକିନା ଗୋଟାଏ ଦିନରେ ସେ ହାର୍ଡ଼ଲି 500, 600, 700, 1000 କେସ୍କୁ ସେ ଆଟେଣ୍ଡ କରିବେ। ତେଣୁ ଆମର ଗୋଟେ ଜିନିଷ ଜାଣିବା ଦରକାର, ଆମର ଯେଉଁ ବିଭିନ୍ନ ଜିଲ୍ଲା ସ୍ତରୀୟ ବା ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଆମର ଯେଉଁ ବ୍ୟବସ୍ଥା ଅଛି, ଶାସନ ବ୍ୟବସ୍ଥା, ତାକୁ ଆମକୁ ଫାଷ୍ଟ ସୁଦୃଢ଼ କରିବାକୁ ପଡ଼ିବ। ଆମର ଏଇ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ରହିଲା, ମୋତେ ଲାଗୁଛି ଫାଷ୍ଟ ସେମାନେ ତାକୁ ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତର, ଜିଲ୍ଲା ସ୍ତରୀୟ ଯେଉଁ ଶାସନ ବ୍ୟବସ୍ଥା, ତାକୁ ପ୍ରଥମେ ସୁଦୃଢ଼ କଲେ ଜନସାଧାରଣ ସେମାନଙ୍କର କମ୍ପ୍ଲେନକୁ, ତାଙ୍କର ଅଭିଯୋଗକୁ ନେଇକି ପଞ୍ଚାୟତ ସ୍ତର ହଉ, ବ୍ଲକ ସ୍ତର ହଉ ବା ଜିଲ୍ଲା ସ୍ତରରେ କଲେକ୍ଟର ଅଫିସରେ ସେମାନେ ଗୋଟେ ଗ୍ରିଭେନ୍ସେସ୍ ସେଲ୍ କରିବା ଦରକାର, ଯେଉଁଠିକି ଜନସାଧାରଣ ତାଙ୍କର ଅଭିଯୋଗ ନେଇ ସେଠି ଦାଖଲ କରିବେ ଏବଂ ସେ ସ୍ତରରେ ଏହାକୁ ସମାଧାନ କରିବା ପାଇଁ ସେ ଗୋଟେ ପ୍ରପର we ବା ପ୍ରପର ପ୍ଲାଟଫର୍ମ ତିଆରି କରନ୍ତୁ। ଅଦରୱାଇଜ ନିଜେ ଜନସାଧାରଣଙ୍କୁ ଭେଟିକି ଆଉ ଅଭିଯୋଗ ନେବାରେ କିଛି ଏତେ ଟାର୍ଗେଟ୍ ଫୁଲଫିଲ୍ ହେବନି, କାହିଁକିନା ବହୁତ ଲିମିଟେଡ୍ କମ୍ପ୍ଲେନ୍ ସେ ଆଟେଣ୍ଡ କରିପାରିବେ। ହଁ, ଯଦି ଗୋଟେ ଜଣେ ପବ୍ଲିକ ବା ସିଏ ପଞ୍ଚାୟତ ସ୍ତରରେ ହଉ କି ଜିଲ୍ଲା ସ୍ତରରେ ସିଏ କମ୍ପ୍ଲେନ୍ ଦେଲା, ତାର କି ସମାଧାନ ନହେଲା, ତେବେ ସିଏ ସେକେଣ୍ଡ ଷ୍ଟେଜ୍ରେ ସେ ଯାଇକି ମୁଖ୍ୟମନ୍ତ୍ରୀ ଭେଟିବ, ସେଥିରେ କିଛି ଅସୁବିଧା ନାହିଁ। ସେମିତି ହେଲେ କ'ଣ ହେବ ନା, ଏଠି ଯେଉଁ ଆସିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼ ଜମୁଛି, ମାନେ ଯଦି 10, 6-7 ହଜାର ଭିତରେ ବସିଛନ୍ତି, ବାହାରେ ଆଉ 6-7 ହଜାର, 8 ହଜାର ଲାଇନ୍ ଲଗେଇଛନ୍ତି। ତାପରେ ସେମାନେ ପର୍ଟିକୁଲାର ସିରିଆଲ ନମ୍ବର ହେଲା କି ଫାଷ୍ଟ 20 ଜଣ, ସେକେଣ୍ଡ 20 ଜଣ, ଏଇଭଳି ହିସାବରେ ସେମାନେ ଗ୍ରୁପ୍ କରି ଡାକୁଛନ୍ତି ଭିତରକୁ। ତେଣୁ ଏଇଟା ମଧ୍ୟ ବହୁତ ସମୟ ସାପେକ୍ଷ। ଆଉ ତା ଦେହରେ ଆମେ ବି ଯାହା ଖବର ପାଇଲୁ, ଯେ ଯେଉଁମାନେ ସବୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ଯୋଉ କାହାର ଶାରୀରିକ ଅକ୍ଷମ ଲୋକ କି କାହାର ପେନସନ୍ ଆସୁନି କି କାହାର ପେନସନ୍ ମାନେ ପାଇବା ଯୋଗ୍ୟ ସେ, କି କାହାର ବିଧବା ଭତ୍ତା, ସେ ବହୁତ ହଇରାଣ ହେଉଛି। ଏଇ ଟାଇପ୍ର ଯେଉଁମାନଙ୍କର ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି, ସେମାନେ ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ। ସେ ଆସିବେ, ଠିକ୍ ଅଛି, ଆସନ୍ତୁ, ତାଙ୍କର ସମାଧାନ ହଉ। ଏତେ ଦୂରରୁ ପଇସା ଖର୍ଚ୍ଚ କରି ଆସୁଛନ୍ତି, କାହିଁକିନା ଆଗରୁ ତ ଏ ସରକାର ଯେଉଁ ଆମର ପୂର୍ବ ସରକାର ଥିଲା, ସିଏ ତ ଟୋଟାଲ କିଛି ଏସବୁ ଅଭିଯୋଗ ଶୁଣାଣି କରୁନଥିଲେ କି ସେ ଜନସାଧାରଣ ସହିତ ସିଧାସଳଖ ଜଡ଼ିତ ନଥିଲେ। ତେଣୁ ସେଠି ତ ୱାନ୍ ମ୍ୟାନ୍ ଶୋ ଚାଲିଥିଲା। ସିଏ ଯାହା କହୁଥିଲେ ଆମର ପାଣ୍ଡିଆନ ବାବୁ, ସବୁ ସେଇ ଅନୁସାରେ ଚାଲିଥିଲା। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ମୁଁ ଯାହା କହିଲି, ଏଇଟାକୁ ଆମେ ତୃଣମୂଳ ସ୍ତରରେ ଆକୁ ସୁଦୃଢ଼ କରିବା ଦରକାର। ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠରେ, କାଲିର କଥା ମୁଁ କହୁଛି, ଆମେ ଯାହା ଖବର ନେଲୁ, ଯାହା ମୋତେ ଶୁଣିବାକୁ ମିଳିଲା, ବିଭିନ୍ନ ଗଣମାଧ୍ୟମରେ ମୁଁ ଶୁଣିବାକୁ ପାଇଲି, ଦେଖିବାକୁ ପାଇଲି କି ଭୁବନେଶ୍ୱର ଲୋକାଲ ଲୋକ ଯେଉଁମାନେ କି ବଡ଼ ବଡ଼, ଇଭିନ୍ ଭଲ ଭଲ ଚାକିରି ମଧ୍ୟ କରିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭଲ ଭଲ ପୋଷ୍ଟରେ ଅଛନ୍ତି, ସେମାନେ ସବୁ ଅଫିସର ର୍ୟାଙ୍କରେ ମଧ୍ୟ ସେମାନେ ରିଟାୟାରମେଣ୍ଟ ନେଇଛନ୍ତି। ସେମାନେ ମଧ୍ୟ ଆସିକି ଏଠି କାହାକୁ ଟିକେ ସୁପାରିଶ କରି ଭିତରକୁ ପଶିଯିବା କି ଚେଷ୍ଟା କରୁଛନ୍ତି ତାଙ୍କର ଅଭିଯୋଗ ଶୁଣାଣି ପାଇଁ। ଆଉ କାହାର ମାନେ ମେଜରିଟି କାହାର ପେନସନ୍ ବନ୍ଦ ହେଇଯାଇଛି, କାହାର କ'ଣ ଏଇ ଦରମା ମାନେ ଚାକିରି ଗଲା ପରେ ତାଙ୍କର କିଛି ରିଟାୟାରମେଣ୍ଟ ନେଲା ପରେ ଫାଇନାନ୍ସିଆଲ ତାଙ୍କର କିଛି ସେଟଲ୍ ହେଇନି, ଏଇସବୁ ଟାଇପ୍ର କମ୍ପ୍ଲେନ୍ ନେଇକି ଆସୁଛନ୍ତି। ସେମାନେ ଆସିପାରିବେ, କିନ୍ତୁ ଆମେ ଯଦି ଦେଖିବା, ଯେଉଁମାନେ ସବୁ ବହୁତ ନିହାତି ଅଭାବରେ ଅଛନ୍ତି, ନିହାତି ଅସୁବିଧାରେ ଅଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଶାରୀରିକ ଅକ୍ଷମ, ବିଧବା ଭତ୍ତା କି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ଯେଉଁମାନେ କି ଖାଇବା ପାଇଁ ବି ସଂଘର୍ଷ କରିବା କରୁଛନ୍ତି, ସେଇମାନଙ୍କ ପ୍ରୋବ୍ଲେମଟା ବହୁତ ବଡ଼ ଯଦି ଆମେ କମ୍ପେୟାର କରିବା ଏଇ ଭୁବନେଶ୍ୱର ଲୋକାଲ ଯେଉଁମାନେ ଆସୁଛନ୍ତି ସବୁ ତାଙ୍କର ଛୋଟ ଛୋଟ ପ୍ରୋବ୍ଲେମ୍ ନେଇକି। ତେଣୁ ଏସବୁ ହେଲେ ଭିଡ଼ ଜମୁଛି। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ମାନେ ମାଇକ୍ରୋ ଇଣ୍ଟେରିୟର ମାନେ କୁହାଯାଏ ଯେ ମାଇକ୍ରୋ ଇଣ୍ଟର ଷ୍ଟେଜ୍ରେ ଆମର ଏଇ ଯେଉଁ ପଞ୍ଚାୟତ ହେଲା କି ବ୍ଲକ ଆଉ ଆମର କଲେକ୍ଟର ଅଫିସରେ, ଏଇସବୁ ଯଦି ଟୋଟାଲ ଚ୍ୟାନେଲକୁ ଷ୍ଟ୍ରଙ୍ଗ କରିଦିଅନ୍ତେ ତ ବହୁତ ଭଲ ହୁଅନ୍ତା। ଆଉ ଏଇଟା ଯାହା ମୋର ଫିଲିଙ୍ଗସଟା, ମୁଁ ସେଇଟାକୁ ଆପଣମାନଙ୍କ ପାଖରେ ସେୟାର କଲି। ଆପଣମାନେ ଆପଣଙ୍କର ମୂଲ୍ୟବାନ ମତାମତ ଦେବେ, କାହିଁକିନା ଆପଣମାନେ ଜାଣିଥିବେ, ଆଗରୁ ମଧ୍ୟ ଆମର ନବୀନ ସରକାର ଲାଷ୍ଟ 3-4 ବର୍ଷ ହେବ ଅଭିଯୋଗ ଶୁଣାଣି ହେଉଥିଲା, କିନ୍ତୁ କୌଣସି ଲୋକାଲ ଜନପ୍ରତିନିଧି ଯାଇକି ଜନ ପବ୍ଲିକର ଅଭିଯୋଗ ଶୁଣୁନଥିଲେ। ଶୁଣୁଥିଲେ କିଏ? ଆମର ପାଣ୍ଡିଆନ ବାବୁ। ଆଉ ଆପଣମାନେ ଗୋଟେ ଜିନିଷ ଭାବନ୍ତୁ, ସେ ପାଣ୍ଡିଆନ ସାରେ ଆମର 147ଟା ନିର୍ବାଚନ ମଣ୍ଡଳୀ ଗସ୍ତ କଲେ, ଆଉ କ'ଣ ନା ଆମେ ଜନତାଙ୍କ ଅଭିଯୋଗ ଶୁଣାଣି କରୁଛୁ। ଆଉ ସେଥିପାଇଁ ବହୁତ ଆଡ଼ମ୍ବର, ସେ ଷ୍ଟେଜ୍ ଲାଗିଲା, ହେଲିକପ୍ଟର ଯିବା ଆସିବା କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ତ ଗୋଟେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି, ସେ ଯେଉଁ ଅଭିଯୋଗ ସବୁ ସେ ଶୁଣାଣି ହେଇଥିଲା, ସେ ସବୁ ଅଭିଯୋଗରୁ କେତେ ପରସେଣ୍ଟ ଲୋକଙ୍କର ଅଭିଯୋଗ ଶୁଣିକି ତାକୁ ସଲ୍ଭ କରାଯାଇଛି, ତାର କିଛି ହିସାବ ଅଛି କି ଗଭର୍ଣ୍ଣମେଣ୍ଟ ପାଖରେ? ମୋତେ ତ ଲାଗୁଛି ବୋଧେ 10% ଲୋକଙ୍କର ବି ଅଭିଯୋଗ କୁ ମାନେ ଶୁଣିକି ତାକୁ ଫୁଲଫିଲ୍ କରାଯାଇ ପାରିନାହିଁ ବା ତାର ସମାଧାନ କରାଯାଇ ପାରିନି। ତେଣୁ ସେ ଟାଇପ୍ର ଅଭିଯୋଗ ଯାହା ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ଆମରି ମାନଙ୍କ ଟ୍ୟାକ୍ସରୁ, ତେଣୁ ଆମେମାନେ ତ ଗୋଟେ ବହୁତ ଶିକ୍ଷା ଲାଭ କଲେ ଆମର ପୂର୍ବ ସରକାର ଯାହା, ଯେଉଁଥିପାଇଁ ସେ ଆଜି ଆମର ବିରୋଧୀ ଦଳରେ। ଯାହା ବି ହଉ, ମୋର ଏଇ ଟିକେ ନାକୁ କହିବାର ଥିଲା କି ଏଇ ଯେଉଁ ଅଭିଯୋଗଟା ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜ ଏ ଡେମୋକ୍ରାଟିକ୍ ଶାସନ ବ୍ୟବସ୍ଥା ଆମର ଯେଉଁ ଅଛି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ସେଥିରେ ସେ ନିଜେ ଜନସାଧାରଣ ସହିତ ଜଡ଼ିତ ହେବା ଦରକାର। କିନ୍ତୁ ଏଇଭଳିଆ କଲେ କ'ଣ ହେବ କି ଟିକେ ପ୍ରୋବ୍ଲେମ୍ ହେବ, ଆମର ଟାର୍ଗେଟ୍ ଆଉ ଫୁଲଫିଲ୍ ହେଇପାରିବନି, ବହୁତ କମ୍ ଲୋକଙ୍କର ସମାଧାନ ହେବ ଅସୁବିଧାଟା। ତେଣୁ ଆମେ ଯଦି ତାକୁ ଆଉ ଟିକେ ଆଉ ଟିକେ ଡିଟେଲ୍ସ ଆମେ ମାଇକ୍ରୋ ଆମର ଯେଉଁ ଯାହା ମୁଁ କହିଲି, ପଞ୍ଚାୟତ, ବ୍ଲକ, କଲେକ୍ଟର, ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ତାକୁ ଯଦି ଚ୍ୟାନେଲଟାକୁ ଷ୍ଟ୍ରଙ୍ଗ କରିଦେବା ଥ୍ରୁ ଆୱାର ନ୍ୟୁ ଗଭର୍ଣ୍ଣମେଣ୍ଟ, ତ ଲୋକମାନେ ନିଜ ନିଜର ଏରିଆରେ ସେଇ ସମାଧାନ, ସେ ତାର ଅସୁବିଧାର ସମାଧାନ ହେଇଯିବ, ଯାହା ମୋତେ ଲାଗୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପ୍ରପର ଫଲୋଅପ୍ କରିବାକୁ ପଡ଼ିବ। ଏ ତ ଗଲା ଆମର ନୂଆ ସରକାରଙ୍କର, ନୂଆ ମୁଖ୍ୟମନ୍ତ୍ରୀଙ୍କର ନୂଆ ଅଭିଯୋଗ ଶୁଣାଣିର ଯାହା ସବୁ ଚାଲିଛି, ବହୁତ ଭଲ କଥା। ଯାଉ ଯାଉ ଗୋଟେ ଜିନିଷ ଖାଲି ମନେ ପକାଇ ଦେଉଛି। ଯେତେବେଳେ ଆମର ଇଲେକ୍ସନ୍ ସରିଗଲା ଆଉ ବିଜେପି ପାୱାରକୁ ଆସିଲା, ଆପଣ ଦେଖିଥିବେ କାନ୍ଦଣା ବହୁତ ବାଜିଲା। କାନ୍ଦଣା ଗୀତ ସବୁ ବଜାରରେ ମିଳେ। ଆଗରୁ ସବୁ ବାହା ହେଲା ବେଳେ ସବୁ କାନ୍ଦଣା ଗୀତ ମିଳେ। ତାକୁ ମାନେ ଲୋକମାନେ ସବୁ ଆମକୁ କାନ୍ଦିକି ତାକୁ ସବୁ ପ୍ରାକ୍ଟିସ୍ କରନ୍ତି, ଆପଣ ଜାଣିଥିବେ। ତ କାନ୍ଦଣା ଗୀତ ବହୁତ ଲୋକ ବୋବେଇଲେ, ମାନେ ବଜେଇଲେ। ଆପଣ ଯେମିତି ଆମର ଜଣେ ଅଭିନେତ୍ରୀ ଆମର ଏଲିନା ମ୍ୟାଡ଼ାମ, ସିଏ କେମିତି କାନ୍ଦିକି କେମିତି ମାନେ ଦଳ ପଛେ ଯାଉ, ତାଙ୍କର ଏଥିରେ ଦୁଃଖ କରିବାର ନାହିଁ। ତାଙ୍କର ମେନ୍ କଥା ହେଲା ଦଳ ହାରୁ କିଛି ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଗଲେ ସେ ଆଉ ଆସିବେନି ପାୱାରକୁ। ସେଥିପାଇଁ ସେ ବହୁତ କାନ୍ଦଣା କାନ୍ଦିଲେ। ଆଉ ଆପଣ ଜାଣିଥିବେ, ବଲ୍ଲେ ବଲ୍ଲେ ଚାଲିଛି ହଟ୍ ଷ୍ଟୋରି। ବଲ୍ଲେ ବଲ୍ଲେରେ କ'ଣ ହେଇଥିଲା? ସେଟା କୋଉଥିପାଇଁ ତିଆରି ହେଇଥିଲା? ଗୋଚର ଜମିରେ ତିଆରି ହେଇଥିଲା। ଗୋଚର ଜମିରେ କେହି ବି ଜମିରେ ବି କୌଣସି ପ୍ରକାର ଘର ସେଠି କେହି କରିପାରିବେନି। ଗୋଚର ଜମିରେ ସେଟା ଆରମ୍ଭ ହେଲା। କିନ୍ତୁ ଆରମ୍ଭ ହେଇଥିଲା, ଠିକ ଅଛି, ଗୋଚର ଜମିରେ ଆରମ୍ଭ ହେଇଥିଲା। ଲୋକାଲ ଯୋଉ ଆମର ଧର୍ମଶାଳାର ଲୋକାଲ ଲୋକ ଅଛନ୍ତି, ସେମାନଙ୍କ ପାଇଁ, ସେମାନେ ତାଙ୍କର ଯାହା କିଛି ଫଙ୍କସନ ହେଲା, ବାହାଘର, ବ୍ରତଘର ସେଠି କରାଇବେ। 4000 ଟଙ୍କା ଫିକ୍ସ ହେଇଥିଲା। 4000 ଟଙ୍କା ବଢି ବଢି ଆସି 65,000 ହେଲାଣି। ମାନେ ଗୋଟେ ବଡ ପ୍ୟାଲେସ୍, ଯୋଉ ମ୍ୟାରେଜ ପାଇଁ ଯୋଉ ବଡ ବଡ ପ୍ୟାଲେସ୍, ବଡ ଷ୍ଟାର ହୋଟେଲରେ ବି ଯେତିକି ଟଙ୍କା ନେଉଛନ୍ତି, ପାଖାପାଖି ସେଇଭଳିଆ ପଇସା, ଯୋଉ ଲୋକାଲ ଲୋକ କରିପାରିବେନି, ଗ୍ରାମବାସୀ ମାନେ, ସେମାନେ କ'ଣ ପାଇଁ 65,000 ଦେଇ କରିବେ? ନମ୍ବର ୱାନ୍, ତା ଫ୍ରଣ୍ଟରେ ଗୋଟେ ଢାବା ତିଆରି ହେଲା, ବଲ୍ଲେ ବଲ୍ଲେ ଢାବା। ସେଇଟା ପୁଣି ଦିଆହେଲା କାହାକୁ? ଏଲିନା ମ୍ୟାଡାମଙ୍କ ନାଁରେ ଅଛି। ଆମର ଯିଏ କାନ୍ଦୁଥିଲେ କାନ୍ଦଣା ଗୀତ, ତାଙ୍କ ନାଁରେ ଅଛି ଆଉ ତାଙ୍କ ସ୍ୱାମୀ ତାକୁ ଅପରେଟ୍ କରୁଛନ୍ତି। ତା ପୂର୍ବରୁ ତ ଆପଣ ଦେଖିଛନ୍ତି, ଆମର ଗ୍ରେଟ୍ ସେଇ ପାଖରେ ଏଇ ଯାଜପୁରର ନିଜ ବାସଭବନରେ ବଙ୍ଗଲୋ, କ'ଣ ଅଣ୍ଡରଗ୍ରାଉଣ୍ଡ ହାଉସ୍। କହିଲେ, ମୁଁ ଯେମିତି ନେଇଥିଲି ସରକାରଙ୍କୁ ସେମିତି ଭାଙ୍ଗିକି ଦେବି। କିନ୍ତୁ ଏଇଟା ହେଉଛି ଇଲିଗାଲ, କାହିଁକିନା ଏଇଟା ହେଉଛି ଆପଣମାନେ ତାର ଗୋଟେ ପ୍ରପର ଲିମିଟ୍ ଅଛି, ଯୋଉ ଲିମିଟ୍ରେ ଆପଣମାନେ ଘରକୁ ଏକ୍ସଟେନସନ୍ କରିପାରିବେ। ବଟ୍ ଏଠି ତ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଇଟା ତ ନିୟମ ବହିର୍ଭୂତ। ଯଦି ବି ଆପଣ ଇଲିଗାଲ କିଛି କରିଛନ୍ତି, ତେବେ ଆପଣ ତାକୁ ଭାଙ୍ଗି ପାରିବେନି। Addition, alteration as per the under permission only. ଯଦି ଆପଣ ଆଡିସନ୍ ବି କରିଛନ୍ତି ଇଲିଗାଲ, ଆପଣ ତାକୁ କାଟି ପାରି ଭାଙ୍ଗି ପାରିବେନି। କିନ୍ତୁ ଭଙ୍ଗା ଯାଇଛି। ଦେଖାଯାଉ ଆଗକୁ ଆମର ସରକାର ଏଇସବୁ ଜିନିଷର କ'ଣ ସବୁ ପ୍ରତିକାର କରୁଛନ୍ତି, ଆଉ କେତେ ଇନଭେଷ୍ଟିଗେସନ କରାଯାଉଛି। ତ ଆଜିର ଓଭରଅଲ୍ ଏପିସୋଡଟି ଏତିକି ଥିଲା କି ଆମର ନୂଆ ସରକାରଙ୍କର ପଦକ୍ଷେପ, ଯୋଉ ଅଭିଯୋଗ ଶୁଣାଣି, ବହୁତ ଭଲ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ତାକୁ ଆଉ ଟିକେ ସିଷ୍ଟମେଟିକ୍ ୱେରେ କରିବା କଥା, ଯାହାଫଳରେ ଲୋକମାନେ ଏତେ ଦୂର ଆସିପାରିବେନି। ନ ଆସି ନିଜ ନିଜ ଏରିଆରେ ଯଦି ସେମାନେ ତାକୁ ଷ୍ଟ୍ରଙ୍ଗ କରିଦିଅନ୍ତି ଆଡମିନିଷ୍ଟ୍ରେସନକୁ, ତେବେ ଲୋକାଲ ଯେଉଁମାନେ ସବୁ ଅଛନ୍ତି ହେଡ୍, ଆମର କଲେକ୍ଟର ହୁଅନ୍ତୁ କି ପଞ୍ଚାୟତ ଅଫିସର ହୁଅନ୍ତୁ କି ବିଡିଓ ହୁଅନ୍ତୁ, ସେମାନେ ଯଦି ୟାକୁ ସଲ୍ଭ କରିନେବେ ଲୋକାଲ ମାନେ ତାଙ୍କ ତାଙ୍କ ଏରିଆରେ, ତ ଏଇଟା ବହୁତ ଭଲ ହୁଅନ୍ତା। ଏଇଟା ଗୋଟେ ସଜେସନ। ତା ସହିତ ଆପଣ ଦେଖିଲେ ଯାହା ଯାହା ସବୁ କାନ୍ଦଣା ଗୀତ ସବୁ ଲୋକ କାନ୍ଦି ଚାଲିଲେ, ଏବେ ସେ ଯାହା ଯାହା ସବୁ ଧୀରେ ଧୀରେ ସବୁ ପରଦା ବାହାରକୁ ସବୁ ଆସୁଛି। ଏବେ ଯେମିତି ଆମର ଲ୍ୟାଣ୍ଡ ଆକ୍ୱିଜିସନ ସବୁ ଚାଲିଛି ନା, ଆପଣ ଦେଖୁଛୁ, ଆଗକୁ ଆହୁରି କିଛି ଆସିବ। କିନ୍ତୁ ଆମେମାନେ ବା ଜନସାଧାରଣ ଯାହା ଚାହିଁଲେ, ଗୋଟେ ଚେଞ୍ଜ ଦରକାର ଗଭର୍ଣ୍ଣମେଣ୍ଟର। ଏବଂ ତାଙ୍କର ଯୋଉ ଆଙ୍ଗର ଥିଲା, ତାଙ୍କର ଯୋଉ ରାଗ ଥିଲା ପୁରୁଣା ଗଭର୍ଣ୍ଣମେଣ୍ଟକୁ, ସେଇଟାକୁ ସେମାନେ ଭୋଟରେ କନଭର୍ଟ କରିକି ତାକୁ ପରିପ୍ରକାଶ କଲେ। ତେଣୁ ତାର ଯୋଉ ଆଶା ରଖି ସେ ନୂଆ ଗଭର୍ଣ୍ଣମେଣ୍ଟକୁ ସେମାନେ ବାଛିଛନ୍ତି, ସେ ଆଶା ଗଭର୍ଣ୍ଣମେଣ୍ଟ ତାଙ୍କର ପରିପୂର୍ଣ୍ଣ କରିବା ଦରକାର। ଯଦି କିଛି କରପସନ ଆସୁଛି, ଇମିଡିଏଟ୍ ତାକୁ ସେମାନେ ଇନଭେଷ୍ଟିଗେସନ କରିବା ଦରକାର। ଆଉ ସେମାନେ ତାକୁ ଲିଙ୍ଗରିଂ କଲା ମାନେ ଲୋକଙ୍କର ମଧ୍ୟ ପୁଣି ଏଇ ନୂଆ ସରକାର ପ୍ରତି ଏକ ଅଶାନ୍ତ ଭାବନା ଆସିଯିବ। ତ ଦର୍ଶକ ବନ୍ଧୁ, ଆପଣ ଆମର ଏ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ପୁଣି ଆସିବି ଆଉ ଏକ ନୂତନ ଏପିସୋଡରେ ଏଇ ମଞ୍ଜି କଥାରେ। ରହିଲି, ନମସ୍କାର।